ଶ୍ରୀରାମବ୍ରହ୍ମ ଅଲାରନାଥଙ୍କର ଚାଲିଛି ଅନବସର ଦର୍ଶନ। ଚଉଦ ଦିନ ବ୍ୟାପି ଚାଲିବ ପ୍ରଭୁ ଅଲାରନାଥଙ୍କର ଅନବସର ଦର୍ଶନ। କାରଣ ଏଥିପାଇଁ ଯେତେବେଳେ ସ୍ନାନ ବେଦୀ ଉପରେ ଚତୁର୍ଦ୍ଧା ବିଗ୍ରହ ବିଜେ କରିଥିଲେ 108 ସୁବାସିତ ଜଳରେ ମହାପ୍ରଭୁଙ୍କର ସ୍ନାନ ପରେ ଏବେ ମହାପ୍ରଭୁ ଭୀଷଣ ଜ୍ୱରରେ କମ୍ପନ ହେଉଛି ଏବଂ ଏହି ସମୟରେ ମହାପ୍ରଭୁଙ୍କୁ ଅନବସର ପିଣ୍ଡିରେ ଶ୍ରୀମନ୍ଦିରରେ ଗୁପ୍ତ ସେବା ଚାଲିଥାଏ। ଯେହେତୁ ରତ୍ନ ସିଂହାସନରେ ପ୍ରତିଦିନ ପୂଜା ପାଇଥାନ୍ତି ଜଗନ୍ନାଥ ମନ୍ଦିର ଅର୍ଥାତ୍ ଶ୍ରୀମନ୍ଦିରରେ ପ୍ରଭୁଙ୍କୁ ଦର୍ଶନ ପାଇନଥାନ୍ତି ଭକ୍ତମାନେ। ଏଥିପାଇଁ ପୁରୀ ଛାଡ଼ି ଏବେ ବ୍ରହ୍ମଗିରି ମୁହାଁ ଭକ୍ତ ଏବଂ ଶ୍ରଦ୍ଧାଳୁମାନେ ଶହ ଶହ ହଜାର ହଜାର ଭକ୍ତଙ୍କର ଭିଡ଼ ଲାଗିଛି ଅଲାରନାଥ ମନ୍ଦିରରେ। ଏଥିପାଇଁ କାରଣ ଆରମ୍ଭ ହୋଇଛି ଅଲାରନାଥଙ୍କର ଅନବସର ଦର୍ଶନ। ଇଏ ଅନବସର ନୀତି କ'ଣ, ଅନବସର ନୀତି କେବେଠୁ ଆରମ୍ଭ ହେଲା ଏବଂ ଅନବସର ନୀତିର କ'ଣ ରହିଛି ବାସ୍ତବରେ କିମ୍ବଦନ୍ତୀ, ସେ ବିଷୟରେ ଆମେ ଆଲୋଚନା କରିବା ଆମ ସହିତ ମଧ୍ୟ ଲୋକ ସଂସ୍କୃତି ଗବେଷକ ତତ୍ତ୍ୱକବି ବିଭୁଦତ୍ତ ଭିକାରୀଚରଣ ଜେନା ଅଛନ୍ତି, ଯିଏକି ବିସ୍ତୃତ ଭାବରେ ଆମକୁ ସୂଚନା ଦେବେ। ବାସ୍ତବରେ ଆମେ ସମସ୍ତେ କିନ୍ତୁ ଗୋଟିଏ କଥା ଜାଣିଛେ, ଯେତେବେଳେ ପ୍ରଭୁ ଅର୍ଥାତ୍ ଶ୍ରୀମନ୍ଦିର ଯେତେବେଳେ ଶ୍ରୀବିଗ୍ରହମାନେ ଜ୍ୱରରେ କମ୍ପନ ହୋଇଥାନ୍ତି ସେହି ସମୟରେ ଅଲାରନାଥ ଶ୍ରୀରାବ୍ରହ୍ମ ପ୍ରଭୁ ଅଲାରନାଥଙ୍କୁ ଦର୍ଶନ କରିଥାନ୍ତି ଭକ୍ତମାନେ। ଗୋଟିଏ କଥା ପ୍ରଚଳିତ ହୁଏ ବା ଲୋକମୁଥରେ ଯେଉଁ କଥା ପ୍ରଚଳିତ ହୁଏ, ବାସ୍ତବରେ ବର୍ଷକ 365 ଦିନ ଅଲାରନାଥଙ୍କୁ ଜଗନ୍ନାଥଙ୍କୁ ଦର୍ଶନ କଲେ ଯେତିକି ପୁଣ୍ୟ ମିଳିଥାଏ, ସମାନ ଭାବରେ ଏହି 14 ଦିନ ଅନବସର ସମୟରେ ପ୍ରଭୁ ଅଲାରନାଥଙ୍କୁ ଦର୍ଶନ କଲେ ସମ ପରିମାଣର ପୁଣ୍ୟ ମିଳିଥାଏ ବୋଲି ବିଶ୍ୱାସ ରହିଛି ଭକ୍ତଙ୍କ ମନରେ। ଆମେ ଆଲୋଚନା କରିବା ଆମ ସହିତ ମଧ୍ୟ ସଂସ୍କୃତି ଗବେଷକ ଅଛନ୍ତି। ଆଜ୍ଞା, ଅର୍ଗସ ନ୍ୟୁଜକୁ ସ୍ୱାଗତ। ଆମେ ସମସ୍ତେ ଗୋଟିଏ କଥା କହୁ, ଅଲାରନାଥଙ୍କ ଚାଲିଛି ଅନବସର ଦର୍ଶନ। ଅନବସର କେବେଠାରୁ, ଏ ଅନବସର ନୀତିର କାରଣ କ'ଣ, ଏ ଅନବସର ନୀତିର କିମ୍ବଦନ୍ତୀ କ'ଣ, ଏବଂ ଯେଉଁ ଚୈତନ୍ୟଙ୍କ ସହିତ କ'ଣ ଅଲାରନାଥଙ୍କ ସମ୍ପର୍କ, ଆମେ ଜାଣିଛେ ଯେତେବେଳେ ଚୈତନ୍ୟ ମଧ୍ୟ ଚୈତନ୍ୟଙ୍କର ଏଠି ଗୋଟେ ମୂର୍ତ୍ତି ରହିଛି, ଶିଳା ଗୋଟିଏ ରହିଛି, ପୁରା ତମାମ କିମ୍ବଦନ୍ତୀ ବିଷୟରେ ବିସ୍ତୃତ ଭାବରେ ଜାଣିବାକୁ ଚାହିଁବି। ବର୍ଷକ ଦର୍ଶନ ଜଗତନାଥ, ଅନବସରରେ ଅଲାରନାଥ। ଆପଣ ଯେଉଁ ସୁନ୍ଦର ପ୍ରଶ୍ନଟିଏ କଲେ, ଭଗବାନ ଶ୍ରୀ ଚୈତନ୍ୟଙ୍କ ମନ୍ଦିର ଏବଂ ଯେଉଁ ଶିଳା ବ୍ରହ୍ମ ତରଳି ଯାଇଥିଲେ, ଯେଉଁ ଚୈତନ୍ୟ ଦଣ୍ଡ ପ୍ରଣାମ କଲାପରେ ପଥର ତରଳି ଯାଇଥିଲେ, ସେହି ପଥର ସମ୍ମୁଖରେ ଆପଣମାନେ ଠିଆ ହୋଇଛନ୍ତି। ତେଣୁ 1510 ଖ୍ରୀଷ୍ଟାବ୍ଦର କଥା, ଯେତେବେଳେ ଚତୁର୍ଦ୍ଧାମୂର୍ତ୍ତି ଆଡ଼ପ ମଣ୍ଡପ ଜନ୍ମବେଦୀ ମହାବେଦୀରେ ପ୍ରତୀୟମାନ ହେଲେ, ଉଭା ହେଲେ, ଦର୍ଶନ ଦେଲେ, ଜନ୍ମ ହେଲେ, ଯେଉଁଦିନ ପ୍ରଥମ ଦାରୁ ବିଗ୍ରହ ଦର୍ଶନ ଦେଲେ ଗୁଣ୍ଡିଚା ବାଡ଼ିରେ, ସେହିଦିନ ହେଉଛନ୍ତି ଜ୍ୟେଷ୍ଠ ପୂର୍ଣ୍ଣମୀ। ତାପରେ ଶ୍ରୀମନ୍ଦିରରେ ବିରାଜମାନ କରିବା ପରଠାରୁ, ସେହିଦିନଠାରୁ ଜ୍ୟେଷ୍ଠ ପୂର୍ଣ୍ଣମୀରେ ଭଗବାନଙ୍କର ଦେବସ୍ନାନ ପୂର୍ଣ୍ଣମୀ ନାମରେ ବିହିତ ଅଛନ୍ତି ପାଞ୍ଜି ପୁରାଣରେ, ଦେବସ୍ନାନ ପୂର୍ଣ୍ଣମୀ ବା ସ୍ନାନ ପୂର୍ଣ୍ଣମୀ। ତେଣୁ ଜଗନ୍ନାଥ ବଳଭଦ୍ର ସୁଭଦ୍ରା ସୁଦର୍ଶନ ଚତୁର୍ଦ୍ଧାମୂର୍ତ୍ତି 108 ମାଠିଆ ଜଳରେ ଗାଧାନ୍ତି। ଯେତେବେଳେ ପ୍ରଭୁଙ୍କୁ ଜ୍ୱର ହୋଇଯାଏ, ତା ପରଦିନ ଠାରୁ ଭକ୍ତମାନେ ଦର୍ଶନ ପାଆନ୍ତିନି। ଠିକ୍ ସେହି ସମୟର କଥା, ଭଗବାନ ଶ୍ରୀଚୈତନ୍ୟ ଯେଉଁଦିନ ନଦିଆ ନବଦ୍ୱୀପରୁ ଆସି ଉଦଣ୍ଡ କୀର୍ତ୍ତନ କରି ସିଂହଦ୍ୱାର ପାଖରେ ବ୍ରହ୍ମଦାରୁଙ୍କର ଦର୍ଶନ ପାଇଁ ଅଭିଳାଷୀ ହେଲେ, ପ୍ରାର୍ଥନା କଲେ, ପଣ୍ଡା ସେବକ ସାମନ୍ତମାନେ ଦୁଆର ବନ୍ଦ କରିଦେଲେ, କହିଲେ ମହାପ୍ରଭୁ ଭଗବାନ ଜ୍ୱରରେ ପଡ଼ିଛନ୍ତି, ତୁମ ଦର୍ଶନ ନାହିଁ। ନା, ଭଗବାନ ଦର୍ଶନ, ଯିଏ ବ୍ରହ୍ମ, ଯିଏ ଅନାଦି ନାରାୟଣ, ଯିଏ ସକଳ କାରଣର କାରଣ, ଯିଏ ସକଳ ବ୍ୟାଧିର ମୌଷଧି, ତାଙ୍କୁ ପୁଣି ଜ୍ୱର, ଏସବୁ ମନଗଳା କଥା ନୁହେଁ ତ? ତଥାପି ପଣ୍ଡାମାନେ ଶୁଣିଲେ ନାହିଁ। ତେଣୁ ଆତ୍ମବିସର୍ଜନ କରିବା ପାଇଁ ଭକ୍ତର ଅଭିମାନ, ଭକ୍ତର ଭାବରେ ଆଗ୍ରହୀ, ତେଣୁ ମୋ ନାମ ଭାବଗ୍ରାହୀ, କହିଲେ ପ୍ରଭୁ ଆପଣ ଭକ୍ତଙ୍କ ଭାବଗ୍ରାହୀ ନା? ଭକ୍ତ ଭଗବାନ ଅଭେଦ ତିଳେ ମାତ୍ର ନଥାଇ ଭେଦ, ଏସବୁ କ'ଣ କଥା, ଇଏ କ'ଣ ସବୁ ଗପ? ତେଣୁ ପ୍ରାଣ ବିସର୍ଜନ କରିବା ପାଇଁ ମହୋଦଧିକି ଗଲେ। ଯେତେବେଳେ ଯାଆନ୍ତି ଭଗବାନ ଜଗନ୍ନାଥଙ୍କୁ ଭକ୍ତର ବେଦନା ଲାଗିଲା, ତେଣୁ ମଶାଣିଆ ମହାବୀର, ଆପଣ ଦେଖିବେ ବାଲିସାରେ ଏବେ ବି ଅଛନ୍ତି, ମଶାଣିଆ ମହାବୀରଙ୍କୁ ପଠାଇଲେ, ତୁମେ ଚୈତନ୍ୟଙ୍କ ଗତିପଥ ବଦଳେଇ ଦିଅ। ତେଣୁ ସେ ସମୁଦ୍ରକୁ ଯିବେ କ'ଣ, ସେ ବ୍ରହ୍ମଗିରି ମୁହାଁ କରିଦେଲେ, କହିଲେ ସମୁଦ୍ର ଏପଟେ। ତେଣୁ ସେ ଯେତେବେଳେ ଆସିଲେ, ସମୁଦ୍ର ଶ୍ରୀମନ୍ଦିରଠୁ ପୂର୍ବ ଦିଗରେ ସୂର୍ଯ୍ୟ ଉଦୟ ହେବା କଥା, ସକାଳ ପାଇପାଇ ଆସୁଛନ୍ତି, ଯେତେବେଳେ ପଛପଟୁ ସୂର୍ଯ୍ୟ ଉଦୟ ହେଲେ, କିଲେ କି ଆଶ୍ଚର୍ଯ୍ୟ କଥା, ପୂର୍ବ ଦିଗ କ'ଣ ଏପଟେ। ତେଣୁ ଦେଖିଲା ବେଳକୁ ବେଲ ବହୁଳ କୁଞ୍ଜ ଭିତରେ ଭଗବାନ ବ୍ରହ୍ମ ନାରାୟଣ ଆଦିନାଥ ଆଜାନୁ ଲମ୍ବିତ ବାହୁ ଜଗନ୍ନାଥ ଅଲାରନାଥ ଠିଆ ହୋଇଛନ୍ତି। ଶୂନ୍ୟବାଣୀ ହେଲା, ଶ୍ରୀ ଚୈତନ୍ୟ ତୁମେ ଆଉ ଶ୍ରୀମନ୍ଦିରକୁ ଯିବାକୁ ପଡ଼ିବ ନାହିଁ, ଆଉ ତୁମ ଯୋଗୁଁ ଲକ୍ଷ ଲକ୍ଷ ଭକ୍ତ, ମୁଁ ଯେତେବେଳେ ଅନବସରରେ ଜ୍ୱରରେ ଦଶମୂଳାରିଷ ଖାଏ, ଆୟୁର୍ବେଦିକ ପାଞ୍ଚନ ପାଣି ଖାଏ, ସେତେବେଳେ ବ୍ରହ୍ମ ନାରାୟଣ ଅଲାରନାଥ ରୂପରେ ବ୍ରହ୍ମଗିରିରେ ଦର୍ଶନ ଦେବି। 365 ଦିନ ମୋତେ ଦର୍ଶନ କଲେ ଶ୍ରୀମନ୍ଦିର ଯେତିକି ପୁଣ୍ୟ ଫଳ ପାଇବ, ଅନବସର ସମୟରେ ଗୋଟିଏ ଦିନ ଯଦି ଶ୍ରୀ ଅଲାରନାଥଙ୍କୁ ଦର୍ଶନ କରିବ, ବର୍ଷକର ଫଳ ପାଇବ। ତେଣୁ ଏକଥା ଯେତେବେଳେ ଶୂନ୍ୟବାଣୀ ହେଲା, ଭଗବାନ ଶ୍ରୀ ଚୈତନ୍ୟ ଦଣ୍ଡ ପ୍ରଣାମ କରି ସିଂହଦ୍ୱାର ପକ୍ଷରେ ଲୁଟି ଯାଇଛନ୍ତି। ଆପଣମାନେ ଦେଖନ୍ତୁ ସେ ଶିଳା ବ୍ରହ୍ମ କେମିତି ତରଳି ଯାଇଛନ୍ତି, ସେ ଶିଳା ଭଗବାନ ଶ୍ରୀ ଚୈତନ୍ୟଙ୍କର ଅଷ୍ଟାଙ୍ଗ ଶରୀରରେ ସେ ଏତେ ଉତ୍ତପ୍ତ ଥିଲେ, ସେ ଏତେ ଭକ୍ତ ରଙ୍କା ହୋଇଥିଲେ, ଭଗବାନଙ୍କୁ ପ୍ରେମ
ପାଗଳ ହୋଇଯାଇଥିଲେ ତାଙ୍କର ଅଷ୍ଟାଙ୍ଗ ଶରୀର ପଥର ତରଳିଗଲା ଏ ବିଜ୍ଞାନ ଯୁଗରେ କଳି ଯୁଗରେ ମଧ୍ୟ ସେ ଅଲାନାଥ ମନ୍ଦିରରେ ସେ ପଥର ପୂଜା ପାଉଛନ୍ତି ଏବଂ ଶ୍ରୀ ଚୈତନ୍ୟଙ୍କ ସହିତ ଅନବସରର ସମ୍ପୂର୍ଣ୍ଣ ସମ୍ପର୍କ ରହିଛି ଏବଂ ଆଜିଠାରୁ ସେ 1510ରୁ ଆଜିକି 600 ଉପରେ ବର୍ଷ ହେବ ସମସ୍ତ ଭକ୍ତମାନେ କେତେ କେତେ ବାଟରୁ ଆସୁଛନ୍ତି ଅନବସର 14 ଦିନ ଏଠି ଅନୁଷ୍ଠିତ ହେଉଛନ୍ତି ବ୍ରହ୍ମନାରାୟଣ ଆଦିନାଥ ଆଜାନୁଲମ୍ବିତ ବାହୁ ଜଗନ୍ନାଥ ଅଲାନାଥ ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି ଏବଂ ଭକ୍ତମାନେ ସେହି ପୁଣ୍ୟଫଳ ପାଇଁ 365 ଜଗନ୍ନାଥ ଦର୍ଶନର ପୁଣ୍ୟଫଳ ପାଇଁ ବ୍ରହ୍ମଗିରି ଦ୍ୱିତୀୟ ଶ୍ରୀକ୍ଷେତ୍ର ବ୍ରହ୍ମଗିରିକି ଧାଇଁ ଆସିଥାନ୍ତି। ଜୟ ଶ୍ରୀ ଅଲାନାଥ। ନିଶ୍ଚିତ ଭାବରେ ପ୍ରତିକ୍ରିୟା ଥିଲା ତତ୍ତ୍ୱକବି ବିଭୁଦତ୍ତ ଭିକାରୀ ଚରଣ ଜେନା ଅର୍ଥାତ୍ ମଧ୍ୟ ଗବେଷକ ଅଲାନାଥ ମନ୍ଦିର ଗବେଷକ କଥା କହିପାରିବା। ବିସ୍ତୃତ ଭାବରେ ସୂଚନା ଦେଉଥିଲେ ବାସ୍ତବରେ ଯେତେବେଳେ ଶ୍ରୀଚୈତନ୍ୟ ପ୍ରଭୁ ଜଗନ୍ନାଥଙ୍କୁ ଶ୍ରୀମନ୍ଦିରରେ ଦର୍ଶନ କରିବାକୁ ଯାଇଥାନ୍ତି ସେ ସମୟରେ ଅନବସର ନୀତି ପଡ଼ିଥାଏ ଅର୍ଥାତ୍ ମହାପ୍ରଭୁଙ୍କୁ ଜ୍ୱର ହୋଇଥାଏ। ମହାପ୍ରଭୁ ଅନବସର ପିଣ୍ଡିରେ ମଧ୍ୟ ମହାପ୍ରଭୁଙ୍କର ଗୁପ୍ତ ଉପଚାର ଚାଲିଥାଏ ଯାହାଫଳରେ କି ପ୍ରଭୁ ଚୈତନ୍ୟଙ୍କୁ ଦର୍ଶନର ମିଳିନଥିଲା ସୁଯୋଗ ଯାହାଫଳରେ କି ଚୈତନ୍ୟ ଫେରି ଆସିଥିଲେ ବ୍ରହ୍ମଗିରି ଏବଂ ଏଠାରେ ମଧ୍ୟ ଶିଳା ବ୍ରହ୍ମ ଅଲାରନାଥଙ୍କୁ ଦର୍ଶନ କରିଥିଲେ ଏବଂ ଏଠି ଦଣ୍ଡ ପ୍ରଣାମ ହୋଇକି ଯେତେବେଳେ ପ୍ରଭୁ ଅଲାରନାଥଙ୍କୁ ନତମସ୍ତକ ହୋଇଥିଲେ ସେ ସମୟରେ ମଧ୍ୟ ଏକ ପଥର ଯେଉଁ ପଥର ଉପରେ ଦଣ୍ଡ ନମସ୍କାର ମଧ୍ୟ ପ୍ରଣିପାତ କରିଥିଲେ ସେ ପଥର ସମ୍ପୂର୍ଣ୍ଣ ତଳେ ହୋଇଯାଇଛି। ଏବେ ବି ସେ କିମ୍ବଦନ୍ତୀ ଏ ଜାଗାରେ ମଧ୍ୟ ରହିଛି ସେହି ପଥରକୁ ଏବେ ବି ସ୍ପର୍ଶ କରିକି ମଧ୍ୟ ଭକ୍ତମାନେ ମଧ୍ୟ ମୁଣ୍ଡିଆ ମାରୁଛନ୍ତି। ତେବେ ଇଏ ଥିଲା ବାସ୍ତବରେ ଶ୍ରୀ ଚୈତନ୍ୟ ଏବଂ ଅଲାରନାଥ ଏବଂ ଜଗନ୍ନାଥଙ୍କର ସଂସ୍କୃତି ବା ସମ୍ପର୍କର କଥା। ବ୍ରହ୍ମଗିରିରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦୀପକଙ୍କ ସହ କାଳୁଚରଣ ସାହୁ, ଅର୍ଗସ ନ୍ୟୁଜ୍।